ସକାଳର ସୂର୍ଯ୍ୟ ଶ୍ରୀମନ୍ଦିର ଉପରେ ପଡ଼ିବା ଆଗରୁ ଲୋକାରଣ୍ୟ ହୋଇସାରିଥିଲା ବଡ଼ଦାଣ୍ଡ। ଦିଅଁ ଦର୍ଶନର ବର୍ଷ ଆରମ୍ଭ ଲକ୍ଷ୍ୟରେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତଙ୍କ ଆଗମନକୁ ଲକ୍ଷ୍ୟରେ ରଖି ପ୍ରଶାସନ ବି ପ୍ରସ୍ତୁତ ଥିଲା। ମଧ୍ୟରାତ୍ରିରୁ ଫିଟିଥିଲା ପହୁଡ଼। ଠାକୁର ଦର୍ଶନ ପାଇଁ କୋଣ ଅନୁକୋଣରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। କାହାରି ମୁହଁରେ କ୍ଳାନ୍ତି ନଥିଲା, କେବଳ ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ଏ ମାସରେ ଦୁଇ ନମ୍ବର ଥର ତାମାନେ ଆସିଲି, କାଲିଠୁ ଆସିକି ରହିଛି। ପ୍ରଭୁଙ୍କୁ ଗୋଟେ ଜିନିଷ ମୁଁ ଡାକିଲି, ପ୍ରଭୁ ମୋତେ ଯେତେହେଲେ ବି ମାନେ ତୋର ଦର୍ଶନ ପାଇଁ ମୁଁ ଯେତେବେଳେ ଯାଉଛି, ମୋ ସାଙ୍ଗେ ସାଙ୍ଗେ ମୋର ସବୁ ଆରେଞ୍ଜମେଣ୍ଟ ହେଇଯାଉଛି। ମାନେ ଟିକେଟ୍ କନଫର୍ମ ନଥିଲା, ଟିକେଟ୍ କନଫର୍ମ ହେଇଗଲା, ଏଇସବୁ ପୁରା ଲୀଲାଟା ହେଉଛି। ତ ନବବର୍ଷରେ ମୁଁ ଗୋଟେ ଜିନିଷ ପ୍ରଭୁକୁ ଡାକୁଛି, ପ୍ରଭୁ ଏମିତି ହିଁ ଦର୍ଶନ ମିଳୁଥାଉ ତୋର। ଆଜି ଗୋଟେ ବହୁତ ଭିଡ଼ ଦିନ, ବହୁତ ଲୋକ ଅଛନ୍ତି, ତେଣୁ ପ୍ରଶାସନ ଅତ୍ୟଧିକ ଭିଡ଼କୁ ଦେଖିକରି ଏଇଭଳିଆ ବ୍ୟବସ୍ଥା ସେମାନେ ବର୍ତ୍ତମାନ କରିଛନ୍ତି। କିନ୍ତୁ ଯଦି ବ୍ୟବସ୍ଥାରେ ଅସୁବିଧା ହେବ, ତାର ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ରବିବାର ରାତି 9:35 ପଡ଼ିଥିଲା ମହାପ୍ରଭୁଙ୍କ ପହଡ଼। 12:42 ପହୁଡ଼ ଫିଟିବା ପରେ ରାତି 12:55 ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଶ୍ରଦ୍ଧାଳୁ। ନୀତିକାନ୍ତି ପରେ ରାତି 1:40 ଆରମ୍ଭ ହୋଇଥିଲା ଦର୍ଶନ। ପ୍ରତି ଘଣ୍ଟାରେ 18,000-20,000 ଭକ୍ତ ଦର୍ଶନ କରିଥିଲେ। ସିଂହଦ୍ୱାର ଫିଟିବା ପରେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଆଇଜି, ଡିଆଇଜିଙ୍କ ସମେତ ଅନେକ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ। ମହାମହିମ ରାଜ୍ୟପାଳ ମଧ୍ୟ ନୂଆବର୍ଷର ଆରମ୍ଭ ମହାପ୍ରଭୁଙ୍କ ଦର୍ଶନରୁ କରିଛନ୍ତି। ନୟେ ବର୍ଷ ମେ ମହାପ୍ରଭୁ ଜଗନ୍ନାଥ ସେ ଆରାଧନା କରନେ कि उड़ीसा की समस्त जनता में खुशहाली आए, सुख समृद्धि आए, समस्त जीवन में सुख आसु, समस्ते सुस्थ रुहतु। एवं विशेष प्रार्थना आम रही 2024 वर्ष महाप्रभु दया दुर्विपाक नसु ओडा को। ଏସବୁ ଭିତରେ ଭକ୍ତଙ୍କ ସୁବିଧା ପାଇଁ ତିଆରି କରାଯାଇଥିବା ନୂଆ ଏସି ସେଟ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଶାଳୀନତା ପୋଷାକ ପରିଧାନ, ପାନଗୁଟ୍କା ଉପରେ କଟକଣା ସହ ଶ୍ରୀମନ୍ଦିର ଭିତରକୁ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାନ୍ କରାଯାଇଛି। ବ୍ୟାରିକେଡ୍ ଯେଉଁ ଏସି କରିଡର ମାଧ୍ୟମରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ଭକ୍ତମାନେ ଉପଯୋଗ କାଲିଠାରୁ କରିବା ଆରମ୍ଭ କରିଛନ୍ତି। ବ୍ୟବସ୍ଥା ଯେଉଁ ଆମେ ଆଶା କରିଥିଲୁ, ଭକ୍ତମାନେ ବହୁତ ନମ୍ବରରେ ଆସିବେ ଏଠି, ସେଥିପାଇଁ ସେବାୟତମାନଙ୍କ ସପୋର୍ଟ, ପ୍ରଶାସନର ସପୋର୍ଟରୁ 140 ଦର୍ଶନ ଆରମ୍ଭ ହେଇଛି। କଣ୍ଟିନ୍ୟୁଅସ୍ ମହାପ୍ରଭୁର ଦର୍ଶନ ଭକ୍ତମାନେ ପାଉଛନ୍ତି। ଆଉ 12 ସୁଦ୍ଧା ଆମେ ଯେଉଁ ଆରମ୍ଭ କରିଥିଲୁ ବ୍ୟାରିକେଡ୍, 12 ସୁଦ୍ଧା ଆମ ବ୍ୟାରିକେଡ୍ରେ, ସବୁ ବ୍ୟାରିକେଡ୍ରେ ଲୋକ ପଳାଇ ଆସିଥିଲେ। ଭକ୍ତିର ଏହି ଭାବମୟ ପରିବେଶ ଭିତରେ ମନଜିଣି ନେଇଥିଲେ ଜଣେ କୁନି ଭକ୍ତ। ଭକ୍ତଙ୍କ ସେବା ଓ ଶୃଙ୍ଖଳାରେ ନିୟୋଜିତ ଥିବା ସୁରକ୍ଷା କର୍ମୀଙ୍କୁ ନିଜ ହାତରେ ବୁଲି ବୁଲି ମହାପ୍ରଭୁଙ୍କ ମହାପ୍ରସାଦକୁ ବାଣ୍ଟିଥିଲେ। ସ୍କୁଲରେ ପଢ଼ୁଥିବା ଝିଅଟି ସମସ୍ତଙ୍କ ଭଳି ଠାକୁର ଦର୍ଶନରୁ ବର୍ଷର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ତମେ ଆଜି କ'ଣ ଜଗନ୍ନାଥଙ୍କୁ ଦେଖିଲ? ଦର୍ଶନ କଲ? ଠାକୁର ଆଜି ତାଙ୍କ ଖାଦ୍ୟ ଖାଇ ସାରିଛନ୍ତି? କେମିତି ଲାଗନ୍ତି ଜଗନ୍ନାଥ ଦେଖିଲେ? ଭଲ ଲାଗନ୍ତି। ତାଙ୍କ ଆଖିଟା କେମିତି ଦେଖିବାକୁ ସୁନ୍ଦର। ନୂଆବର୍ଷରେ ପ୍ରାୟ 5,00,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶାନ୍ତି ଓ ଶୃଙ୍ଖଳାର ସହ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଣିଙ୍କ ରିପୋର୍ଟ, କନକ ନ୍ୟୁଜ୍।